ଆମ ପଡ଼ା ବ୍ଲକ ହଉଛି କହିବାଟା ଶୁଣ ଆଜ୍ଞା ଆମେ ପିଲାମାନେ ଆମ ସବୁ ଛୁଆମାନଙ୍କୁ ସେମାନେ ଦେଖନ୍ତୁ ଜଣେଇ ଦେଉଛି ତାପରେ ସରପଞ୍ଚ ଆଜ୍ଞା ଇଏ କହିଲାରୁ ତାପରେ ସେ ସିଂପୁରକୁ ଯା ବୋଲିକି ବ୍ଲକକୁ କହିଲାଣି ତାପରେ ଯେ କେତେ ଜଣେଇ ଦେଲୁ ଆମର ସରପଞ୍ଚ ଆଜ୍ଞା କହିଲାକୁ କେତେ ଆମେ ଜଣେଇକି ସାରିଲେଣି ଆଜ୍ଞା କ'ଣ କହୁଛି ଦେଖ ଆମ ଚାଉଳ କାର୍ଡ଼ ସମସ୍ତ ପିଲାମାନଙ୍କୁ ଦେଖେଇ ଦଉ ଏ ଦେଖେ ସମସ୍ତ ଆସିକି ଭାତ କାଟୁଥିବେ ବେଲେ ଥାଟିଆରେ ଖାଇବେନି ଆମକୁ ମତେ କାହିଁକି ଜଣେଇ ଦେଉନାହାନ୍ତି ଆଜ୍ଞା ହଁ ଆମର ଝିଅ ପୁଅ ମାନେ ଜଣେଇ ଦେଲୁ ଆମେ ବାହା କରି ସାରିଲି କେତେଥର ମୁଁ ଆହୁରି ସେତିକି ମୁଁ ସେତେ ପର୍ଯ୍ୟନ୍ତ ବୋଲିକିରି ମତେ ହେଇପାରୁନି ଚାଉଳ କାର୍ଡ଼ ସେତେ ସମସ୍ତ ଖାଇକି କେମିତି ଘର ବସିକି ଖାଉଛନ୍ତି ଆମକୁ ମତେ ଦେଖନ୍ତୁ ଆଜ୍ଞା ମତେ ଟିକେ ଜଣେଇ ଦଉଛୁ ଏବେ ପର୍ଯ୍ୟନ୍ତ ହେଇନାହିଁ ଆମେ ବୁଢ଼ା ହେଇସାରିଲି ଆମକୁ ଏ ଦେଖେ ମତେ ଆଜ୍ଞା ସମସ୍ତଙ୍କୁ ମାନେ ଖାଇକି ସାରିଲି ଚାଉଳ କାର୍ଡ଼ ମତେ ଦେଲେ ଜଣେଇ ଦେଲେ ଆଜ୍ଞା ସରପଞ୍ଚ ହଉ କି କ'ଣ ହଉ କି ଆମେ ହଉ ଟିକେ ଦେଲେ ଆମେ ଚାଉଳ କି କ'ଣ ହେଲେ କି ରାନ୍ଧି କାଢ଼ି ସାରି ଆମେ ପିଲାମାନଙ୍କୁ ନମସ୍କାର କରିବୁ ସରପଞ୍ଚ ହଉ କି କ'ଣ ଚାଉଳ କାର୍ଡ଼ ମିଳିଲେ ଆମକୁ ପିଲାମାନଙ୍କୁ ମୁଁ ବୁଝି ପାରୁ ସାରେ ଆଜ୍ଞା